ଭିଟାମାଟି ସୁରକ୍ଷା କମିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ସାଥିରେ ଅଛନ୍ତି ଅରୁଣ ଜେନା, ତାଙ୍କୁ ପଚାରି ବୁଝିବା ଏ ଆନ୍ଦୋଳନ କ'ଣ ପାଇଁ। ଉପକୂଳ ଭିଟାମାଟି ସୁରକ୍ଷା କମିଟି ଆବାହକ ଏବଂ ଭିଟାମାଟି ସୁରକ୍ଷା ଆନ୍ଦୋଳନର ଜଣେ କର୍ମକର୍ତ୍ତା ପୁରୋଧା ହିସାବରେ ମୋର ବକ୍ତବ୍ୟ ହେଉଛି ଯେ ବାଲିଆପାଳ ଏକ ଉର୍ବର ବହୁ ଫସଲି ଶସ୍ୟ ଶ୍ୟାମଳା ବିରଳ ଜନାକୀର୍ଣ୍ଣ ଅଞ୍ଚଳ। ଏଭଳି ଏକ ସବୁଜିମା ଭରା ଅଞ୍ଚଳ ସାରା ଭାରତବର୍ଷରେ ବିରଳ। ଧାନ, ପାନ, ମୀନ, ଆମ ସମୁଦ୍ରର ଅସରନ୍ତି ମୀନ, ଆମ ଆଡ଼ିଆର ଅମାପ ପାନ, ଆମ ବାଡ଼ି ବଗିଚାର ପ୍ରଚୁର ନଡ଼ିଆ, ଗୁଆ, କାଜୁ, ସଜନା, ବହୁ ଫସଲି, ବହୁତ ପ୍ରକାର ନଡ଼ିଆ, ଗୁଆ, କାଜୁ, ସଜନା, ଖମ୍ବଆଳୁ ଇତ୍ୟାଦି ବିବିଧ ରସାଳୁ ଇତ୍ୟାଦି ବିବିଧ ପନିପରିବା, ଏ ସମସ୍ତ ଶସ୍ୟରେ ଭରପୁର ଏ ଅଞ୍ଚଳ। ଏ ଅଞ୍ଚଳ ଏତେ ଶସ୍ୟ ଶ୍ୟାମଳା ଯେ 1985ରୁ 1990 ମସିହା ତତ୍କାଳୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଭାରତ ସରକାର ଏଠି ଗୋଟେ କ୍ଷେପଣାସ୍ତ୍ର ଘାଟି କରି 132ଟି ଗାଁର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ବାସ୍ତୁ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ତା ବିରୁଦ୍ଧରେ ଆମେମାନେ ସମସ୍ତେ ଆନ୍ଦୋଳନ କରିଥିଲୁ। ଆମେ ଛାତ୍ର ଯୁବକମାନେ ଏ ମାଟିର ସମସ୍ତେ ଏକଜୁଟ ହେଇକି ଆନ୍ଦୋଳନ ଆରମ୍ଭ କରିଥିଲୁ। ପରେ ଆମ ଆନ୍ଦୋଳନକୁ ଭାରତବର୍ଷର ପ୍ରମୁଖ ରାଜନେତା, ଆମ ଆମ ଓଡ଼ିଶାର ପ୍ରିୟ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରିକୃଷ୍ଣ ମହତାବ, ସମାଜର ସାଧାରଣ ସମାଜର ସମ୍ପାଦକ ରାଧାନାଥ ରଥ ଏବଂ ମଧୁ ଦଣ୍ଡବତେ, ରବି ରାୟ, ବିଶ୍ୱନାଥ ପଣ୍ଡିତ, ବାଙ୍କବିହାରୀ ଦାସ, ଶ୍ରୀକାନ୍ତ ଜେନା, ଜୟପାଲ ରେଡ୍ଡି, ବାସୁଦେବ ଆଚାର୍ଯ୍ୟ, ଇନ୍ଦ୍ରଜିତ ଗୁପ୍ତ, ଗୀତା ମୁଖାର୍ଜୀ, ତତ୍କାଳୀନ ଭାରତବର୍ଷର 13ଟି ବିରୋଧୀ ଦଳର ପାର୍ଲାମେଣ୍ଟର ନେତୃବୃନ୍ଦ ଏବଂ ଠାକୁର ଦାସ ବଙ୍ଗ ଭଳି ସର୍ବୋଦୟ ନେତା, ମନମୋହନ ମିଶ୍ର ଭଳି ବିପ୍ଳବୀ କମ୍ୟୁନିଷ୍ଟ ନେତା, ମନମୋହନ ଚୌଧୁରୀ ଭଳି ସର୍ବୋଦୟ ନେତା ଏବଂ ଆମର ଅନେକ ସମାଜକର୍ମୀ ସମସ୍ତେ ଆସିକି ଆନ୍ଦୋଳନରେ ସାମିଲ ହେଇଥିଲେ। ତାହା ଥିଲା ଭାରତବର୍ଷର ସ୍ୱାଧୀନତା ପରବର୍ତ୍ତୀ ଜନ ଆନ୍ଦୋଳନ ଇତିହାସରେ ଏକ ବହୁଚର୍ଚ୍ଚିତ ବିଜୟୀ ଜନ ଆନ୍ଦୋଳନ। ଆମେ ବିଜୟୀ ହେଇଥିଲୁ। କ୍ଷେପଣାସ୍ତ୍ର ଘାଟି ହଟିଥିଲା। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେତେବେଳେ ଉଦ୍ବାସ୍ତୁ ବିପଦରୁ, ବିସ୍ଥାପନ ଭଳି ଏକ ମଣିଷକୃତ ବିପଦରୁ ରକ୍ଷା ପାଇଥିଲେ। ଆଜି 35 ବର୍ଷ ପରେ ଏହି ଅଞ୍ଚଳର ଲୋକ ସଂଖ୍ୟା ବର୍ତ୍ତମାନ 3 ଲକ୍ଷ ପାଖାପାଖି ହେଲାଣି। 2.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ, 3 ଲକ୍ଷ ପାଖାପାଖି ହେଲାଣି। ଇଏ ଏକ ଘଞ୍ଚ ଜନାକୀର୍ଣ୍ଣ ଅଞ୍ଚଳ ଏବଂ ବହୁବିଧ ଫସଲ ସବୁଜିମାରେ ଭରପୁର ଅଞ୍ଚଳ। ସବୁଠୁ ବଡ଼ ଜୈବ ବିବିଧତାରେ ଭରପୁର। ଏଠି ନାଲି କଙ୍କଡ଼ା ଅଛି, ନୀଳ କଙ୍କଡ଼ା ଅଛି, କଇଁଚ, ଏଠି ଅଲିଭ ରିଡଲେ କଇଁଚ ଅଣ୍ଡା ଦିଅନ୍ତି। ଚୌମୁଖରୁ ହସ୍କରା 20ରୁ 25 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି, ବିବିଧ ବର୍ଣ୍ଣାଳୀ, ବିବିଧ ଝାଉଁ ଜଙ୍ଗଲ, କାଜୁ ଜଙ୍ଗଲ, ବନି ଜଙ୍ଗଲ ଏବଂ ବିଭିନ୍ନ ଲତା ଗୁଳ୍ମରେ ଭରପୁର ଜୈବ ବିବିଧତାର ଭଣ୍ଡାର, ଶସ୍ୟ ଶ୍ୟାମଳାର ବିସ୍ତୀର୍ଣ୍ଣ ଅଞ୍ଚଳ ଏବଂ ଜନାକୀର୍ଣ୍ଣ ଅଞ୍ଚଳ। ଏଭଳି ଏକ ଅଞ୍ଚଳକୁ ନେଇ, ବିଶେଷ କରି ଚୌମୁଖ ଆଉ ଡଗରାକୁ ନେଇ ପ୍ରସ୍ତାବିତ ସୁବର୍ଣ୍ଣରେଖା ବୃହତ ବନ୍ଦର 2008 ମସିହାରୁ ସରକାର କରିବେ ବୋଲି ପ୍ରୟାସ ଜାରି ରଖିଛନ୍ତି। ତା ବିରୁଦ୍ଧରେ ଆମେ ଲଢ଼େଇ, ଜୋରଦାର ଲଢ଼େଇ ଚଳାଇ ରଖିଛୁ ଲଗାତାର। ସେ ପାଇଁ ଜନଶୁଣାଣି, ଲାଠି ଗୁଳି ହେଇଛି, ଲୋକେ ଜେଲ୍ ଯାଇଛନ୍ତି। ବହୁବାର ଆମେ ସରକାରୀ ଗୁଣ୍ଡାର ଆକ୍ରମଣର ଶିକାର ହେଇଛୁ, ପୋଲିସର ଆକ୍ରୋଶର ଶିକାର ହେଇଛୁ, ମିଥ୍ୟା ମକଦ୍ଦମା ହେଇଛି। ଏବଂ ଏବେ ଚୌମୁଖ ଡଗରା ତ ବନ୍ଦର ହେବ, ବନ୍ଦର ଭିତ୍ତିକ ପ୍ରକଳ୍ପରେ ସେ ଦୁଇଟା ପଞ୍ଚାୟତ ଚାଲିଯିବ। ସେ ଦୁଇଟା ପଞ୍ଚାୟତର ଜନସଂଖ୍ୟା 20,000 ପାଖାପାଖି। ଏବେ ପୁଣି ହେଇଛି ବେତଗଡ଼ିଆ, ଅଳାଢିଆ, ନୂଆଗାଁ, ଜମ୍ଭୀରାଇ ଆଉ ଚାରୋଟି ପଞ୍ଚାୟତକୁ ନେଇ 2500 ଏକର ଯିବ ବୋଲି କହିଥିଲେ ପେଟ୍ରୋକେମିକାଲ୍ସରେ। ଏବେ ବାହାର କରିଛନ୍ତି, ସରକାରୀ ନୋଟିଫିକେସନ୍ ହେଇଛି 35,000, 3500 ଏକର। କିନ୍ତୁ ଆମ ପାଖରେ ଯାହା ହିସାବ, ଯାହା ଖବର ଅଛି, ଗୋଟେ ପେଟ୍ରୋକେମିକାଲ, ଏରୋନେଟିକ୍ କମ୍ପ୍ଲେକ୍ସ ଏବଂ ଏସେସରିଜ୍ କାରଖାନା ପାଇଁ, ଶିଳ୍ପାୟନ ପାଇଁ, ଇଏ ଶିଳ୍ପାୟନ ହେଉଛି ପ୍ରଚଣ୍ଡ ପ୍ରଦୂଷଣକାରୀ, ବିନାଶମୁଖୀ ଶିଳ୍ପାୟନ। ଇଏ ବନ୍ଦର ବି ବିନାଶକାରୀ ବନ୍ଦର, ଶିଳ୍ପାୟନ ବି ବିନାଶକାରୀ, ପ୍ରଚଣ୍ଡ ପ୍ରଦୂଷଣକାରୀ ବନ୍ଦର, ଶିଳ୍ପାୟନ। ଇଏ ସମସ୍ତ ପାଇଁ ଏ ଅଞ୍ଚଳରୁ 10,000ରୁ 15,000 ଏକର ଜମି ଚାଲିଯିବ। ଚାଲିଗଲେ ଏ ଅଞ୍ଚଳର ଆଉ ଅସ୍ତିତ୍ୱ କ'ଣ ରହିବ? ଲୋକ, ଏତେ ଲୋକ ଉଠିକି ରହିବେ କୁଆଡ଼େ? ତେଣୁ ଶିଳ୍ପାୟନ ନାଁରେ ବିସ୍ଥାପନକୁ ଆମେ କେବେ ବି ସ୍ୱୀକାର କରିବୁନି, କେବେ ବି ମାନିବୁନି, ମାନି ନେବୁ ନାହିଁ ଏବଂ ୟା ବିରୁଦ୍ଧରେ ଲଢ଼େଇ ଆହୁରି ଜୋରଦାର କରିବୁ। ଆମର କହିବାର ଅଛି, ତମେ ଯେଉଁ ଶିଳ୍ପ କରୁଛ, ସେ ଶିଳ୍ପ ହେଉଛି ମାଟି ତଡ଼ା, ଖଣି ତଡ଼ା, ମାଟି ଝଡ଼ା, ଖଣି ତଡ଼ା ଏବଂ ଜଙ୍ଗଲ ସଫା। ଶିଳ୍ପାୟନ। ଏହାଦ୍ୱାରା ବିକାଶ ହେବନି, ବିନାଶ ହେବ। ତୁମେ ଶିଳ୍ପାୟନ କରିଥିଲ ବାଲେଶ୍ୱରରେ, 35ଟି ଶିଳ୍ପାୟନ ହେଇଥିଲା, ହଜାର ହଜାର ଏକର ଜମି ସେଠି ଉପଯୋଗ ହେଇଥିଲା। କ'ଣ ହେଲା ସେ ଶିଳ୍ପାୟନ? GMB ceramic, Polar latex, OEL, Gemposh India ସମସ୍ତ କାରଖାନା ବର୍ତ୍ତମାନ ବନ୍ଦ ହେଇକି 3ଟା ବଡ଼ କାରଖାନା ସୁଖ ହେଉଛି। ଇସ୍ପାତ ବନ୍ଦ ହେବା ପାଇଁ ଯାଉଛି। ଇମାମିର ଅବସ୍ଥା ଭଲ ନୁହେଁ। ବିର୍ଲା ତ ମାସଟାର 15 ଦିନ 20 ଦିନ ବନ୍ଦ ହେଉଛି। ପିଲା ଆନ୍ଦୋଳନ କରୁଛନ୍ତି, ତାଙ୍କର ପରିବାର ଲୋକ ଆତ୍ମହତ୍ୟା କରିସାରିଲେଣି, 7 ମାସ ହେଲା ଦରମା ପାଇନାହାନ୍ତି, ସିଏ ରାସ୍ତାରେ ବସୁଛନ୍ତି। ଏବଂ ସେ ଅଞ୍ଚଳ ଯେଉଁ ଜମି ଗୁଡ଼ାକ ଶିଳ୍ପାୟନ ପାଇଁ ଦିଆହେଇଥିଲା ସେ ବର୍ତ୍ତମାନ ଟାଙ୍ଗରା ହେଇକି ପଡ଼ିଛି। କ'ଣ ହେଲା ସେ ଅଞ୍ଚଳ? ମୁଁ ପିଲାକାଳେ ଦେଖିଛି ସେ ଅଞ୍ଚଳ ଏକଦମ ସବୁଜିମା ଭରପୁର ଥିଲା ଦକ୍ଷିଣ ରେମୁଣା। କ'ଣ ହେଇଛି? ସେଠିକା ଲୋକ ଯେଉଁମାନେ ଜମି ହରିଛନ୍ତି, ନା ଚାକିରି ପାଇଲେ ନା କାରଖାନା ହେଲା, ସେ ବର୍ତ୍ତମାନ କାନ୍ଦୁଛନ୍ତି। ସେ ଜମିରେ ଚାଷ ବି ହେଇପାରିବନି, କାରଣ ପାଉଁଶ ଗଦା ହେଇଯାଇଛି। ତେଣୁ ତୁମେ ଯେଉଁ ଶିଳ୍ପ କରୁଛ ସେ ଶିଳ୍ପକୁ ଆମେ ଆଦୌ ସ୍ୱାଗତ କରୁନୁ। ଏଇ ଶିଳ୍ପ କର, କୃଷିଭିତ୍ତିକ ଶିଳ୍ପ କର, ଆଖୁ, ଚିନି କଳ, ଶୀତଳ ଭଣ୍ଡାର, ନଡ଼ିଆ କତା ଶିଳ୍ପ, ଛୋଟ କଳ, ସୂତା କଳ, ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ, ଏଇଗୁଡ଼ାକ କଲେ କ'ଣ ହେବ? କୃଷିଭିତ୍ତିକ ଇଏ କଳକାରଖାନା, ଉଦ୍ୟୋଗ, କ୍ଷୁଦ୍ର ଶିଳ୍ପ ଏଗୁଡ଼ା କଲେ ଲୋକ ଅଧିକା ଏନଗେଜ୍ ହେବ, ଅଳ୍ପ ଜାଗା ଯିବ, ପରିବେଶ ପ୍ରଦୂଷଣ ହେବାର ନାହିଁ। ଆଉ ଆମ କଞ୍ଚାମାଲ ଏଇଠି ରହିକି ଏଇଠି ଉତ୍ପାଦିତ ହେଇକି ବିଭିନ୍ନ ଆଡ଼କୁ ଯିବ, ଲୋକଙ୍କର ଆର୍ଥିକ ମାନଦଣ୍ଡ ବଢ଼ିବ, ଲୋକଙ୍କର ବିକାଶ ହେବ। କିନ୍ତୁ ଏଇ ଯେଉଁ ମାଟି ଝଡ଼ା, ଖଣି ତଡ଼ା, ଜଙ୍ଗଲ ସଫା କାରଖାନା, ଇଏ କେତେ ଦିନ? ଆଉ 40 ବର୍ଷ ପରେ ପେଟ୍ରୋଲ ସରିଯିବ ପୃଥିବୀରେ। ଲୁହା ଖଣିଜ ସମ୍ପଦ ସରିବା ପାଇଁ ବସିଲାଣି। ଏଥିରେ କି ବିକାଶ ହେବ? କାହାର ବିକାଶ ହେବ? ଏଥିରେ କେବଳ ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା, ଜିନ୍ଦଲ ଏମାନଙ୍କର ବିକାଶ ହେବ, କିନ୍ତୁ ସାଧାରଣ ଲୋକର ବିକାଶ ହେବନି। ତେଣୁ ଏ ଶିଳ୍ପାୟନ ପ୍ରତି ଆମର ଆକ୍ଷେପ ହେଉଛି, ଆମର ସିଦ୍ଧାନ୍ତ ହେଉଛି କୃଷି ଅର୍ଥନୀତି ଚିରକାଳ ସାର୍ବଜନୀନ, ପ୍ରକୃତି ଓ ପରିବେଶର ସହାୟକ, ଜୀବଜଗତର ରକ୍ଷକ। ତଥାକଥିତ ଶିଳ୍ପ ଅର୍ଥନୀତି ସ୍ୱଳ୍ପକାଳ, ସର୍ବଗ୍ରାସୀ, ପ୍ରକୃତି ଓ ପରିବେଶର ବିନାଶକ, ଜୀବଜଗତର ଘାତକ। ତେଣୁ ଏ ଶିଳ୍ପକୁ ଆମେ କେବେ ଏଟାକୁ ବିକାଶ ବୋଲି କହୁନୁ, ଏହା ବିନାଶ ଯୋଜନା ନାଁରେ ବିସ୍ଥାପନକୁ ଆମେ କଦାପି ମାନିବୁ ନାହିଁ। ଆମେ ଅତୀତରେ 35 ବର୍ଷ ତଳେ ଯେମିତି ଆନ୍ଦୋଳନ କରୁଥିଲୁ, ବର୍ତ୍ତମାନ ଉପକୂଳ ଭିଟାମାଟି ସୁରକ୍ଷା କମିଟି ଆହ୍ୱାନରେ, ସୁରକ୍ଷା ଆନ୍ଦୋଳନ ବ୍ୟାନରରେ ଆମେ ଆନ୍ଦୋଳନ ଲଗାତାର ଚଳାଇଛୁ। ପୋଲିସକୁ ଏଠି ଫେରେଇଛୁ, କ୍ୟାମ୍ପ କରିବା ପାଇଁ ଆସିଥିଲେ, ସର୍ଭେ କରିବା ପାଇଁ ତାଙ୍କ ପଦାଧିକାରୀ, ରାଜସ୍ୱ ବିଭାଗର କର୍ମଚାରୀ, ଭୂଦାନବାଲା ଏବଂ ଅନ୍ୟାନ୍ୟ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ସର୍ଭେ ଟିମ୍ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଫେରେଇଛୁ ଶାନ୍ତିପୂର୍ଣ୍ଣ ଅହିଂସା ଉପାୟରେ, ଗଣତାନ୍ତ୍ରିକ ଉପାୟରେ। ଏବଂ ଏ ଆନ୍ଦୋଳନ ଆମର ଗଣତାନ୍ତ୍ରିକ ଉପାୟରେ ଚାଲିବ। ମୋର ଆଜି କହିବାର କଥା, ସାରା ସମାଜକୁ କହିବାର କଥା, ଯେଉଁମାନେ କହୁଛନ୍ତି ଏଠି ବିକାଶ ହେଲେ ଚାକିରି ହେବ, ଶିଳ୍ପାୟନ ହେଲେ ଚାକିରି ହେବ, ଭୁଲ କଥା। ସେମାନେ ଧାମରାରେ କରିଥିଲେ, ସେତେବେଳେ 10,000 ଲୋକ ଆପଏଣ୍ଟମେଣ୍ଟ ହେବ ବୋଲି କହିଥିଲେ, କିନ୍ତୁ ଧାମରାରେ ବର୍ତ୍ତମାନ ଟେକ୍ନିକାଲ ଆଉ ଅନଟେକ୍ନିକାଲ ଇଏ ସବୁ ମିଶିକି ତାଙ୍କ ବନ୍ଦରରେ ମାତ୍ର 275 ଜଣ ଏମ୍ପ୍ଲୟି ଅଛନ୍ତି। ପରୋକ୍ଷ ଭାବେ 1500 ଏଇ ଯେଉଁ ତାଙ୍କ ଦୋକାନ ବାଡ଼ି କରିକି ଅନ୍ୟାନ୍ୟ 1500 ଖଣ୍ଡେ ଲୋକ ଆପଏଣ୍ଟମେଣ୍ଟ ହେଇ ଏନଗେଜ୍ ପାଇଛନ୍ତି, ଅନ୍ୟ ସଂସ୍ଥାନ ପାଇଛନ୍ତି। କିନ୍ତୁ 275ରୁ 250 ହେଉଛନ୍ତି ରାଜ୍ୟ ବାହାରର ଲୋକ, ଲୋକାଲ ଲୋକ ନୁହନ୍ତି। ଏବଂ ଭଦ୍ରକରୁ ଧାମରା ଯେଉଁ ରେଳପଥ ହେଲା, ସୁଉଚ୍ଚ ରେଳପଥ, ସୁଉଚ୍ଚ ପ୍ରଶସ୍ତ ରେଳପଥ ହେଲା, ସେଠି 20,000 ଏକର ଜମି ଜଳମଗ୍ନ ହେଇକି ଚାଷ ଚାଲିଗଲା। ସେ ଲୋକ ଚାଷ ହରେଇଲେ, ବର୍ତ୍ତମାନ ସେ ଲୋକ ଦାଣ୍ଡରେ ଭିକାରୀ ଦାଦନ ଖଟୁଛନ୍ତି, ନହେଲେ ରେଳ ଟ୍ରେନରେ କୋଇଲା ଚୋରି କରି ବଞ୍ଚୁଛନ୍ତି। ଏଠି ବନ୍ଦର ଯଦି ହୁଏ, ଏଠି କାରଖାନା ହୁଏ, ଆପଣଙ୍କର ଅମରଦାରୁ ଚୌମୁଖ ଏବଂ ହଳଦୀପଦାରୁ ଚୌମୁଖ ଯେଉଁ ରେଳପଥ ଆଉ ସଡ଼କ ପଥ ନିର୍ମାଣ ହେବ, ଏହା ଫଳରେ କ'ଣ ହେବ? ଏ ତଳି ଅଞ୍ଚଳ, ବନ୍ୟାପ୍ରବଣ ଅଞ୍ଚଳ, ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ, ପେଜଗାଳା ନଈ, ଡୁବଡୁବି ନଈ, ଏ ସମସ୍ତ ଜଳ, ନଈ ଜଳ ଏବଂ ବର୍ଷା ଜଳ, ବନ୍ୟା ଜଳ ଜଳ ନିଷ୍କାସନ ହେଇପାରିବନି। ବାଲେଶ୍ୱର, ବସ୍ତା, ଜଳେଶ୍ୱର, ଭୋଗରାଇର କିଛି ଅଞ୍ଚଳ, ବାଲିଆପାଳର ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହେଇଯିବ। ଚାଷ ଯିବ, ବାସ ଯିବ, ଘର ଦ୍ୱାର ଉଜୁଡ଼ିଯିବ। କ'ଣ ପାଇଁ ଏତେ ବିନାଶକାରୀ ପ୍ରକ୍ରିୟା? 2-4ଟା କମ୍ପାନୀକୁ ମୁନାଫା ଦେବା ପାଇଁ ଏସବୁ କ'ଣ ପାଇଁ? ଏଇ କିଛି ଆବଶ୍ୟକତା ନାହିଁ। ବନ୍ଦର ହେଇଛି, ପାରାଦ୍ୱୀପରେ ଅଛି, ଗୋପାଳପୁରରେ ଅଛି, ଧାମରାରେ ଅଛି, ତାକୁ ଉପଯୋଗ କର। କାହିଁକି ସୁବର୍ଣ୍ଣରେଖା ମୁହାଣରେ ବନ୍ଦର ହେବ? କାହିଁକି ଗୋଟେ ଏଭଳି ଚୌମୁଖ ଡଗରା ଭଳିଆ ଅଞ୍ଚଳ, ମାନେ ସବୁ ପ୍ରକାର ଫସଲରେ ଭରପୁର, ଜୈବ ବିବିଧତାରେ ଭରପୁର, ଏଭଳି ଏକ ବିରଳ ସବୁଜିମା ଧରିତ୍ରୀ, ପ୍ରକୃତି, ପରିବେଶ, ଜୈବ ବିବିଧତା, ଇଏକୁ ନଷ୍ଟ କରିବା ଆଦୌ ଉଚିତ ନୁହେଁ କାରଖାନା ନାଁରେ। କାରଖାନା ସବୁଦିନ ରହିବନି, କିନ୍ତୁ ଚାଷଟା ସବୁଦିନ ରହିବ। ମୋ ବାପ ବାପ ଖାଉଥିଲେ, ମୁଁ ଚାଷ କରି ଖାଉଛି, ମୋ ପୁଅ ଖାଇବ, ତା ନାତି ଖାଇବ। ତେଣୁ କୃଷି ଅର୍ଥନୀତି ଚିରକାଳ। ଏହି ପରିପ୍ରେକ୍ଷୀରେ ଆମର ଆହ୍ୱାନ, ସେଦିନ 1944 ମସିହାରେ ଆମର ମହାନ ନେତା, ମୁକ୍ତି ସଂଗ୍ରାମର ଅଗ୍ରଦୂତ, ମହାନ ବିପ୍ଳବୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କୋଟି ଭାରତୀୟ ହୃଦୟର ସମ୍ରାଟ, କହିଥିଲେ 1944 ମସିହା ଡିସେମ୍ବର 22 ତାରିଖ ଦିନ ତାଙ୍କର ଗୋଟେ ଶହୀଦ ଦିବସ ପାଳନ ସମୟରେ ଆଣ୍ଡାମାନ ନିକୋବରରେ ସମାବେଶରେ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, हमारी मातृभूमि स्वतंत्रता की खोज में है, तुम मुझे खून दो, मैं तुझे आज़ादी दूंगा। ये स्वतंत्रता की देवी की मांग है। यही परिप्रेक्ष्य, सही परिप्रेक्ष्य, हमारी गांव, हमारी मिट्टी को कंपनी से बेच जा रहा है, उसकी बचाने के लिए हमें संघर्ष करना पड़ेगा, फिर जरूरत होगा तो जान भी देना पड़ेगा। ये बालियापाल माटी माँ की मांग है। ଆଜି ମଧ୍ୟ ମୋର ମନେ ପଡ଼ୁଛି 1987 ମସିହା ଅକ୍ଟୋବର ମାସ 17 ତାରିଖ କୁମାର ପୂର୍ଣ୍ଣିମା ଦିନ ବିଜୁ ବାବୁ, ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ବାବୁ, ସେତେବେଳକୁ ଗଦାଧର ଗିରିଙ୍କର ମୃତ୍ୟୁ ହୋଇଯାଇଥାଏ। ସେତେବେଳକୁ ଜାନୁଆରୀ ମାସ 1987 ଜାନୁଆରୀ 2ରେ ଡକ୍ଟର ମହତାବଙ୍କର ସ୍ୱର୍ଗବାସ ପରଲୋକ ଗମନ, ସେହି ଜାନୁଆରୀ ମାସ 12 ତାରିଖରେ ଗଦାଧର ଗିରିଙ୍କର ପରଲୋକ ଗମନ। ତାପରେ ବିଜୁବାବୁ ପ୍ରତ୍ୟକ୍ଷ ନେତୃତ୍ୱ ନିଅନ୍ତି ଏ ଆନ୍ଦୋଳନର। ଆମେ ସମସ୍ତେ ତାଙ୍କ ସହିତ ଥିଲୁ। ଜନତା ପାର୍ଟି ସେତେବେଳେ ଥାଏ। ଜନତା ପାର୍ଟିଙ୍କର ଆହ୍ୱାନରେ, ବିଜୁବାବୁଙ୍କ ଆହ୍ୱାନରେ ସେତେବେଳେ 13ଟି ବିରୋଧୀ ଦଳର ନେତା ଏଠି ସମାବେଶ ହେଇଥିଲା। ସେଇଦିନ 60,000 ଉର୍ଦ୍ଧ୍ୱ ଲୋକ। ସେଇଠି ବିଜୁବାବୁ କହିଥିଲେ, Baliapal is a rare multi granary fertile highly populated land. It should not be destructed at any cost. It may be missile base or anything an agriculture project. Baliapal ଏକ ଉର୍ବର ବହୁଫସଲି ଶସ୍ୟଶ୍ୟାମଳା ଅଞ୍ଚଳ। ଏହାକୁ କୌଣସି ମତେ କ୍ଷେପଣାସ୍ତ୍ର ଘାଟି ବା ଅଣକୃଷି କ୍ଷେତ୍ରକୁ ପାଇଁ ଧ୍ୱଂସ କରିବା ଉଚିତ ନୁହେଁ। ଆଜି ବିଜୁବାବୁ ନାହାନ୍ତି, ତାଙ୍କ ପୁଅ ନବୀନ ବାବୁ ମାଟି ବୁଝନ୍ତିନି, ମଣିଷକୁ ବୁଝନ୍ତିନି, ଚାଷ ଜାଣନ୍ତିନି, ବାସ ଜାଣନ୍ତିନି, ଭାଷା ବୁଝନ୍ତିନି, ଲୋକଙ୍କୁ ଭେଟନ୍ତିନି। ମୁଁ ବୁଝିପାରୁନି ନବୀନ ବାବୁ ତାଙ୍କ ବାପାଙ୍କ ଦ୍ୱାରା ରକ୍ଷିତ ହୋଇଥିବା ସମ୍ପତ୍ତି, ତାଙ୍କ ବାପା ଆନ୍ଦୋଳନ କରି ଲଢ଼ିଥିବା ସମ୍ପତ୍ତିକୁ ସେ କେମିତି କମ୍ପାନୀକି ବିକି ଦେଉଛନ୍ତି। କିଏ ଚାଟାର୍ଜୀ, ଆଦାନୀ, ପେଟ୍ରୋକେମିକାଲ୍ସ କମ୍ପାନୀ କାହିଁକି ବିକ୍ରି କରୁଛନ୍ତି ମୁଁ ବୁଝିପାରୁନି। ମୋର ନିବେଦନ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଗଣମାଧ୍ୟମ ଜରିଆରେ ସରକାର ଏହି ପ୍ରକାର ଏକ ଜନବିରୋଧୀ ନିଷ୍ପତ୍ତିରୁ ଓହରି ଆସନ୍ତୁ ଏବଂ ବାଲିଆପାଳର ଏ ଶସ୍ୟଶ୍ୟାମଳା ଅଞ୍ଚଳ ଏଭଳି ଏକ ସବୁଜିମାର ଧରଣୀକୁ ପୃଥିବୀ ପକ୍ଷରୁ ଧ୍ୱଂସ ନ କରି ଏହାକୁ ସୁରକ୍ଷା ଦିଅନ୍ତୁ ଏବଂ ବିଶ୍ୱ ତାପାୟନ କବଳରୁ, ପରିବେଶ ପ୍ରଦୂଷଣ କବଳରୁ, ଧ୍ୱଂସମୁଖୀ ଉତ୍ତପ୍ତ ବାୟୁମଣ୍ଡଳର ଯେଉଁ ସାଂଘାତିକ ଅବସ୍ଥା ଆସୁଛି ସେଭଳି ଏକ ବିପର୍ଯ୍ୟୟ କବଳରୁ ଏ ଧରଣୀକି ରକ୍ଷା କରନ୍ତୁ। ଏଠି ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା କରନ୍ତୁ ଏବଂ ପରୋକ୍ଷ ଭାବେ ଏଇଠୁ ରାତି ପାଇଲେ ଧାନ ଗାଡ଼ି, ମାଛ ଗାଡ଼ି, ପାନ ଗାଡ଼ି, ସଜନା ପନିପରିବା, ଛେନା ସମସ୍ତ ଜିନିଷ ରପ୍ତାନୀ ହେଉଛି ବାଲେଶ୍ୱର, ଖଡ଼ଗପୁର, ଭଦ୍ରକ, ବାରିପଦା ଏବଂ ରାଜ୍ୟ ଭୁବନେଶ୍ୱର। ତେଣୁ ଓଡ଼ିଶାର ଏଭଳି ଏକ ଶସ୍ୟଶ୍ୟାମଳା ଭଣ୍ଡାରକୁ ଧ୍ୱଂସ କରା ନଯାଉ ଶିଳ୍ପାୟନ ନାଁରେ। ଏକଥା ମୁଁ କହୁନି, ଅତୀତରେ ଡକ୍ଟର ରାଧାନାଥ ରଥ, ସ୍ୱର୍ଗତ ହରେକୃଷ୍ଣ ମହତାବ, ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ବିଜୁ ପଟ୍ଟନାୟକ, ବିଶ୍ୱନାଥ ପଣ୍ଡିତ ଆଜି ଅଛନ୍ତି, ଶ୍ରୀକାନ୍ତ ଜେନା, ରାଜା ଭାଇ, ଆମର ସମସ୍ତେ ନେତୃବୃନ୍ଦ ଅଛନ୍ତି। ମୋର ପ୍ରିୟ ରାଜା ଭାଇ ସେତେବେଳେ ଯୁବ ଜନତାର ଯେଉଁ ଓଡ଼ିଶା ବଞ୍ଚାଅ ସମାବେଶ ହେଇଥିଲା ସେ ନେତୃତ୍ୱ ନେଇଥିଲେ ସ୍ୱର୍ଗତ ବିଜୁବାବୁଙ୍କ ଆହ୍ୱାନରେ। ନଳିନୀ ମହାନ୍ତି ଗଲେଣି, ଶ୍ରୀକାନ୍ତ ଜେନା ଅଛନ୍ତି, ଏବେ ସେ ସଂଘର୍ଷ ଭିତରୁ ଆସିଛନ୍ତି। ଏମର୍ଜେନ୍ସି ସେ ଜେଲରେ ଥିଲେ 19 ମାସ, ସେ ବି ଆମ ଆନ୍ଦୋଳନ ସହିତ ଅଛନ୍ତି। ବ୍ରଜ ତ୍ରିପାଠୀ ଅଛନ୍ତି, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ଅନ୍ୟାନ୍ୟ ବିଭିନ୍ନ ରାଜନୈତିକ ଦଳର ବିଶେଷ କରି communist party, CPI, CPM, forward bloc, CPI ML, CPI ML red flag ଏବଂ ସମାଜର ଦେଶ ପାଇଁ କାମ କରୁଥିବା ସମସ୍ତ ପ୍ରୋଗ୍ରେସିଭ୍ ଫୋର୍ସ, ସମସ୍ତ ପ୍ରଗତିଶୀଳ ଚାଷୀ, ଚାଷ, ପ୍ରକୃତି, ପରିବେଶକୁ ଭଲ ପାଉଥିବା, ଏ କଥାକୁ ନେଇ ଲଢ଼ୁଥିବା ଲୋକ ବିସ୍ଥାପନ ବିରୁଦ୍ଧରେ ମେଧା ପାଟକର, ସ୍ୱାମୀ ଅଗ୍ନିବେଶ, ଆନ୍ନା ହଜାରେ, ବନ୍ଦନା ଶିବା, ଏ ସମସ୍ତେ ଆମ ଆନ୍ଦୋଳନ ସହିତ ଅଛନ୍ତି। ମୋର ଆଶା ବିଶ୍ୱାସ ସରକାର ଏ ପ୍ରକାର ଏକ ଜନବିରୋଧୀ ନିଷ୍ପତ୍ତିରୁ ଓହରିବେ, ଏଭଳି ଏକ ବିନାଶମୁଖୀ ବିନାଶକାରୀ ପ୍ରକଳ୍ପରୁ ଓହରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ। ନହେଲେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ବିଶାଳ ଗଣ ଆନ୍ଦୋଳନ ହେବ। ହୁଏତ ବର୍ଦୋଳି ଭଳି, ଚମ୍ପାରଣ ଭଳି ବା ଆଉ ଏକ ବାଲିଆପାଳ ଆନ୍ଦୋଳନ ପୁନରାବୃତ୍ତି ଏହି ମାଟିରେ ହେବ। ଆମେ ଲଢ଼ିବୁ, ଆମେ ଜିତିବୁ, ଆମେ ଏକ ଅଛୁ, ଏକ ରହିବୁ। ମାଟି ପାଇଁ ପାଟି ନାହିଁ, ମରିବୁ ପଛେ ଡରିବୁ ନାହିଁ, ଭିଟା ମାଟି ଆମେ ଛାଡ଼ିବୁ ନାହିଁ, ପେଟ୍ରୋକେମିକାଲ୍ସ ବିନାଶକାରୀ ବନ୍ଦର କରାଇ ଦେବୁ ନାହିଁ।